କୋରାପୁଟର କୋଟିଆ ପରେ ଗଞ୍ଜାମ ସୀମାନ୍ତ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ ଏକାଧିକ ଗ୍ରାମବାସୀ ସମ୍ପୂର୍ଣ୍ଣ ସଜବାଜ ସହ ବେଶ ଆଗ୍ରହୀ। ଏମିତିକି ଓଡ଼ିଶାର ଲୋକ ଆନ୍ଧ୍ରର ପ୍ରାର୍ଥୀ ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ 13 ତାରିଖରେ ହେଉଥିବା ଆନ୍ଧ୍ର ନିର୍ବାଚନରେ ଭୋଟ ଦେବା ପାଇଁ ବେଶ ଆଗ୍ରହୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର 4ଟି ପଞ୍ଚାୟତରେ ଆନ୍ଧ୍ର ନିର୍ବାଚନ ପାଇଁ ଭୋଟ ଦେଉଥିବା ଜଣାପଡ଼ୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଏହି ଅଞ୍ଚଳ ପ୍ରାୟ ଏକାଧିକ ଭୋଟରଙ୍କ ନିକଟରେ ରହିଛି ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଭୋଟ ପରିଚୟ ପ୍ରମାଣପତ୍ର। ଏମିତିକି ଉଭୟ ରାଜ୍ୟର ରାସନ କାର୍ଡ ସାମଗ୍ରୀ ସହ ବାର୍ଦ୍ଧକ୍ୟ ଭତ୍ତାର ଟଙ୍କା ମଧ୍ୟ ମିଳୁଛି, କିନ୍ତୁ ରାସନ ସାମଗ୍ରୀ ଏବଂ ଭତ୍ତା ଟଙ୍କା ଓଡ଼ିଶା ଠାରୁ ଆନ୍ଧ୍ରର ଢେର ଅଧିକ ହୋଇଥିବା ହେତୁ ସମସ୍ତେ ଆନ୍ଧ୍ରମୁହାଁ ହୋଇଥିବା କଥା କହିଛନ୍ତି। ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତର 3ଟି ଗାଁ କୁଲାଡ଼ି, ସାତପୁରୀ ଏବଂ ବାବନ ସାହିର ଲୋକେ ଆଗାମୀ 13 ତାରିଖ ନିର୍ବାଚନରେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ସିଧାସଳଖ ଯୋଜନା ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ସବୁଠାରୁ ବଡ଼ ଚିନ୍ତାଜନକ, ତାହା ହେଉଛି କୋରାପୁଟ କୋଟିଆ ପରେ ବର୍ତ୍ତମାନ ଗଞ୍ଜାମ ସୀମାନ୍ତ ଅର୍ଥାତ ଆନ୍ଧ୍ରର ପୁରା ମୁହାଁ ରହିଛି ବର୍ତ୍ତମାନ ଗଞ୍ଜାମ ଉପରେ। ପୀତାମ୍ବର, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯଦି ତାହା ପୂର୍ବରୁ କରିଥାନ୍ତେ ତେବେ ଆଜିର ସ୍ଥିତି ଉପୁଜୁଥାନ୍ତା? ବିସ୍ମି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଏହା ଆଜିକାର ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ଆମେ ଚିତ୍ର ଦେଖାଇଛୁ, ଗଞ୍ଜାମ ସୀମାନ୍ତ କଥା କହିବା ବା କୋରାପୁଟର ସୀମାନ୍ତ କଥା କହିବା, ଯେମିତି କୋଟିଆର ଦୃଶ୍ୟ ଠିକ୍ ସେହିଭଳି ଅନୁରୂପ ଭାବେ ଗଞ୍ଜାମ ସୀମାନ୍ତରେ ଆଙ୍କୁ ବୁରାତାଳ ପଞ୍ଚାୟତ ରହିଛି ଏବଂ ତୁମ୍ବା ପଞ୍ଚାୟତ ରହିଛି। ଏ ଦୁଇ ପଞ୍ଚାୟତର ପାଖାପାଖି 4ରୁ 5ଟି ଗାଁ ଯେଉଁଭଳି ଭାବରେ ଗଞ୍ଜାମ ସୀମାନ୍ତରେ ରହିଛି, ପାତ୍ରପୁର ବ୍ଲକର ଗଞ୍ଜାମ ସୀମାନ୍ତରେ ରହିଛି, ସେହି ସୀମାନ୍ତ ଅଞ୍ଚଳକୁ ଅକ୍ତିଆର କରିଛି ଆନ୍ଧ୍ର ସରକାର। ଅର୍ଥାତ୍ ପୂର୍ବରୁ ବହୁ ବର୍ଷ ଧରିକି ସେମାନେ ଆନ୍ଧ୍ରର ସବୁ ପ୍ରକାର ଲାଭ ପାଉଛନ୍ତି। ଏମିତିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆପଣ ଯେମିତି କହିଲେ ଯେ ରାଜ୍ୟ ସରକାରଙ୍କ ପଦକ୍ଷେପ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ଖବର ସରକାର ପାଖରେ ପହଞ୍ଚିଛି ଯେ ନାହିଁ ତାହା ମଧ୍ୟ ଗୋଟେ ସନ୍ଦେହଜନକ। କାହିଁକି ନା ଆପଣ ଜାଣିଥିବେ ଗତକାଲି କୋଟିଆରେ ଯେମିତିକି ସରକାର ନିଷ୍ପତ୍ତି ନେଇଛନ୍ତି, କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ କରିବେ, ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେବେ, କିନ୍ତୁ ନିଜ ଜିଲ୍ଲା ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଏହିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ବାରମ୍ବାର ଏହିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି। ସବୁଠୁ ରୋଚକ କଥା ହେଉଛି ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ମଧ୍ୟ ଚୟନ ହେଉଛନ୍ତି, ଯିଏକି ସାବିତ୍ରୀ ସବର ନାମକ ଜଣେ ମହିଳା ଅଛନ୍ତି, ସେ ମଧ୍ୟ ୱାର୍ଡ ମେମ୍ବରରେ ୱାର୍ଡ ମେମ୍ବରରେ ପ୍ରାର୍ଥୀ ଚୟନ ହେଉଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଅବଗତ ଅଛି କି ନାହିଁ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ପୂର୍ବରୁ ବାରମ୍ବାର ଏହିଭଳି ଭାବରେ, ଯଦିଓ କହିପାରିବା ଆମ ରାଜ୍ୟ ଓଡ଼ିଶା କଥା କହିବା ବା ଆନ୍ଧ୍ରପ୍ରଦେଶର, ଉଭୟ ରାଜ୍ୟର ସେମାନଙ୍କ ପାଖରେ ଭୋଟ ପରିଚୟପତ୍ର ପ୍ରମାଣ ଯଥେଷ୍ଟ ପୂର୍ବରୁ ରହିଛି, ଏହା କେମିତି ଅବଗତ ହୋଇପାରୁନାହିଁ ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ରାସନ ସାମଗ୍ରୀ ସେମାନଙ୍କୁ ମିଳୁଛି, ଆମ ରାଜ୍ୟ ତୁଳନାରେ ସେଇଠି ଢେର ଗୁଣାରେ ଅଧିକ। ଅର୍ଥାତ୍ ସେମାନଙ୍କ ଘର ପାଖକୁ ଆସୁଛନ୍ତି ରାସନ ସାମଗ୍ରୀ, 4ରୁ 5 ପ୍ରକାର ମଧ୍ୟ ଦେଇକି ଯାଉଛନ୍ତି। ଅନ୍ୟପଟେ ବାର୍ଦ୍ଧକ୍ୟ ଭତ୍ତା କଥା କହିବା, ଏଇଠି ଏଇ ଆମ ରାଜ୍ୟରେ ଯେଉଁଭଳି ଭାବରେ ଯେତିକି ବି ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ତାହାଠାରୁ ଯେଉଁଭଳି ଏଇଠି 500 ଟଙ୍କା ଦେଲାବେଳେ ସେଇଠି ପାଖାପାଖି 2000ରୁ 2500 ଟଙ୍କା ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଉଭୟ ଫାଇଦା ଉଠାଉଛନ୍ତି ସୀମାନ୍ତ ଅଞ୍ଚଳବାସୀ, କିନ୍ତୁ ଯେହେତୁ ଓଡ଼ିଶାଠୁ ଆନ୍ଧ୍ରର ବେଶ ଲାଭବାନ ହେଉଛନ୍ତି ସେମାନେ, ସେଥିପାଇଁ ସେମାନେ ଭୋଟ ଦେବା ପାଇଁ ସମସ୍ତେ କେବଳ ସଜବାଜ ନୁହଁ, ସମସ୍ତେ ମନସ୍ଥ କରିଛନ୍ତି, ହାତରେ ଭୋଟ କାର୍ଡ଼ ମଧ୍ୟ ଦେଖାଉଛନ୍ତି, ସମସ୍ତେ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ସିଧାସଳଖ କହୁଛନ୍ତି ଆମେ ନିଶ୍ଚିତ ଭାବେ ପଞ୍ଚାୟତ ଇଲେକ୍ସନରେ ଭୋଟ ଦେବୁ। ବର୍ତ୍ତମାନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବ୍ଲକ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ଏମିତିକି ସେମାନେ କାହିଁକି ଭୋଟ ପରିଚୟ ପତ୍ର ପାଇଛନ୍ତି, କେଉଁ ଆଧାରରେ ପାଇଛନ୍ତି, ତାହା ମଧ୍ୟ ତଦାରଖ ହୋଇନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କରୁଛି, ଚକିତ କରୁଛି ଯେ ଗଞ୍ଜାମରୁ ଯେତେବେଳେ ଆମେ ସେହି ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଯାଉଛୁ, ସେଠାରେ ରାସ୍ତାଘାଟର କୌଣସି ସୁବିଧା ନାହିଁ, ମୌଳିକ ସମସ୍ୟାରେ ସେମାନେ ଯୁଝି ହେଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆନ୍ଧ୍ରାପଟୁ ସେହି ଗାଁକୁ ଆସିବା, ଆନ୍ଧ୍ରାର ରାସ୍ତା ମଧ୍ୟ ସେଇଠି କାମ ଚାଲିଛି, ଆନ୍ଧ୍ରାର ମରାମତି ହେଉଛି, ଆଜି ପର୍ଯ୍ୟନ୍ତ ଜମି ପଟ୍ଟାଟିଏ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରିନି, ରାଜ୍ୟ ସରକାର ଦେଇପାରିନାହାନ୍ତି। ଏସବୁକୁ ନେଇକି ସେମାନେ ମନସ୍ଥ କରିଛନ୍ତି, ଯେତେବେଳେ ଓଡ଼ିଶାର ନିର୍ବାଚନ ଆସେ ସେତେବେଳେ ଏମାନେ ଭୋଟ ଦିଅନ୍ତି, ଏମିତିକି ଆନ୍ଧ୍ରର ନିର୍ବାଚନ ଆସିଲେ ମଧ୍ୟ ସେତେବେଳେ ବି ଭୋଟ ଦିଅନ୍ତି। ଏ ନିଶ୍ଚିତ ଭାବେ ଗୋଟେ ଓଡ଼ିଶାକୁ ବଡ଼ ବିପଦ ଆଣିପାରେ, କାହିଁକିନା
ପୂର୍ବରୁ ମଧ୍ୟ ସେମାନଙ୍କ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଯେ ସେ ମଧ୍ୟ କହୁଛନ୍ତି ଆମେ ଯେତେବେଳେ ବିଧାୟକ ପ୍ରାର୍ଥୀକୁ ଯେତେବେଳେ ଭୋଟ ଦେଇଥିଲୁ ସେତେବେଳେ ବି ଆମେ ଭାଗ ନେଇଥିଲୁ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଆମେ ଏଇଠି ମଧ୍ୟ ଭାଗ ନେବୁ ଆଉ ଭୋଟ ଦେବୁ, ଆମର କ୍ୟାଣ୍ଡିଡେଟ୍ ମଧ୍ୟ ଠିଆ ହୋଇଛନ୍ତି। ତ ଏଠି ଏହା ଗୋଟିଏ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଯେତିକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ରାଜ୍ୟ ସରକାରଙ୍କର ଯୋଜନା ପ୍ରତି ମଧ୍ୟ ସେ ଗୋଟିଏ ବଡ଼ ପ୍ରଶ୍ନବାଚୀ। ତ ନିଶ୍ଚିତ ଭାବେ ଏହାକୁ ସରକାର କେମିତି ଗ୍ରହଣ କରିବେ, କେମିତି ଗ୍ରହଣୀୟ ହେବ, ଅନ୍ୟପଟେ ନିର୍ବାଚନ ଆଉ କେଇ ଦିନଟା ଅର୍ଥାତ୍ ଆସନ୍ତା 13 ତାରିଖରେ ଯେତେବେଳେ ନିର୍ବାଚନ ହେଉଛି ସେମାନେ ନିଜେ ନିଜର ମତ ସାବ୍ୟସ୍ତ କରିବେ, ତା ପୁଣି ଆନ୍ଧ୍ରା ଭୋଟର ଭାବରେ ଆନ୍ଧ୍ରାକୁ ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି ସେହି ପଞ୍ଚାୟତ ନିର୍ବାଚନରେ ଭାଗ ନେବେ, ସମସ୍ତେ ମନସ୍ଥ କରିଛନ୍ତି। ତ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କ'ଣ ତ୍ୱରିତ ପଦକ୍ଷେପ ନେଉଛି, ସେମାନଙ୍କୁ କେମିତି ଓଡ଼ିଶା ମୁହାଁ କରାଉଛି, ଅନ୍ୟପଟେ ଯେଉଁ କୋଟିଆକୁ ସ୍ୱପ୍ନ ଦେଖାଇଲେ ରାଜ୍ୟ ସରକାର ଗତକାଲି କୋଟି କୋଟି ଟଙ୍କାର ଯେଉଁଭଳି ଭାବରେ ସେମାନଙ୍କୁ ସ୍ୱପ୍ନ ଦେଖାଇଛନ୍ତି, ଏଇ ଯେଉଁ ଗଞ୍ଜାମ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛନ୍ତି, ଯେଉଁ ତୁମ୍ବା ପଞ୍ଚାୟତ ବା ବୁରାତାଳ ପଞ୍ଚାୟତର 4-5ଟି ଗାଁ ସମ୍ପୂର୍ଣ୍ଣ ଭାବେ ପାଖାପାଖି 80-90% ଲୋକ ସେଇଠି ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି, ଏମାନଙ୍କ ପାଇଁ ସରକାର ବର୍ତ୍ତମାନ ତ୍ୱରିତ ବେଗରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ନେଇକି ବର୍ତ୍ତମାନ ସମସ୍ତ ଅପେକ୍ଷା, ଏବଂ ସେମାନେ କେମିତି ଭୋଟ ଦେବେ କି ନାହିଁ ସେହି ସମୟକୁ ମଧ୍ୟ ଅପେକ୍ଷା। ବିଶ୍ମି ନିହାତରେ ପୀତାମ୍ବର, ବର୍ତ୍ତମାନର ସ୍ଥିତି ତାହା ହିଁ ଯଦି କହିବା ପ୍ରତିପାଦିତ କରୁଛି ତାହା ହେଉଛି ନେଡ଼ିଗୁଡ଼ କୋହଳିକୁ ବହିଗଲା ପରି, କାହିଁକିନା ଯଦି ରାଜ୍ୟ ସରକାର ପୂର୍ବରୁ ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସି ଉପୁଜିଛି, ଯଦି ରାଜ୍ୟ ସରକାର ଏହା ପୂର୍ବରୁ ସେହି ପଦକ୍ଷେପ ଗ୍ରହଣ କରିଥାନ୍ତେ, ହୁଏତ ଆଜି ଯେଉଁ ସୀମାନ୍ତ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗାଁ ଗୁଡ଼ିକ ଅଛି, ହୁଏତ ସେମାନେ ଆଜି ଆନ୍ଧ୍ରକୁ ଭୋଟ ଦେବା ପାଇଁ ମନସ୍ଥ କରିନଥାନ୍ତେ। ବହୁତ ଧନ୍ୟବାଦ ପୀତାମ୍ବର ଆପଣ ସମସ୍ତ ସୂଚନା ପାଇଁ।